ଆପଣମାନଙ୍କର ପରିସ୍ରାରେ ଯଦି ବ୍ଲଡ୍ ଆସୁଛି, ୱେଟ୍ ଲସ୍ ହେଲାଣି, ପିଠିରେ ପେଟରେ କଷ୍ଟ ହେଉଛି କଣ୍ଟିନ୍ୟୁଅସଲି ଯେଉଁଟାକି ଠିକ୍ ହେଉନି, ଗୋଟେ ଲମ୍ପ ଭଳିଆ କ'ଣ ଫିଲ୍ ହେଉଛି ପେଟରେ କିମ୍ବା ପିଠିରେ, ମଝିରେ ମଝିରେ ଲୋ ଗ୍ରେଡ୍ ଫିଭର ଆସିଯାଉଛି, ହିମୋଗ୍ଲୋବିନ୍ କମ୍ ଆସୁଛି ବ୍ଲଡ୍ ଟେଷ୍ଟରେ, ତାହେଲେ ଏଗୁଡ଼ାକୁ ଇଗ୍ନୋର କରନ୍ତୁ, କାହିଁକିନା ଏଗୁଡ଼ା କିଡନୀ କ୍ୟାନ୍ସରର ବି ସିମ୍ପଟମ୍ସ ହେଇପାରେ। ନମସ୍କାର, ମୋ ନାଁ ଡକ୍ଟର ରାହୁଲ ଜେନା। ମୁଁ ବାଗଚି ଶ୍ରୀ ଶଙ୍କରା କ୍ୟାନ୍ସର ସେଣ୍ଟରରେ କନସଲଟାଣ୍ଟ ୟୁରୋ ଅଙ୍କୋଲୋଜିଷ୍ଟ ଅଛି। କିଡନୀ କ୍ୟାନ୍ସର କ'ଣ, ଏଇ ବିଷୟରେ ଆମେ ଦୁଇଟା ଭିଡ଼ିଓରେ କଥା ହେବା। ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ କିଡନୀ କ୍ୟାନ୍ସର ବିଷୟରେ କିଛି ଜେନେରାଲ ଫ୍ୟାକ୍ଟ କହିବି। କିଡନୀ କ୍ୟାନ୍ସର କାହାକୁ ହୁଏ? ଜେନେରାଲି ଯେଉଁମାନଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ, କିଡନୀ କ୍ୟାନ୍ସର ସେଇମାନଙ୍କରେ ବେଶୀ ଦେଖାଯାଏ। ଦୁନିଆରେ ଦେଖିବାକୁ ଗଲେ ଟପ୍ 10 ସବୁଠୁ କମନଲି ଡାଇଗ୍ନୋସ୍ଡ କ୍ୟାନ୍ସର ଭିତରୁ କିଡନୀ କ୍ୟାନ୍ସର ଗୋଟେ। ମେଲ୍ମାନଙ୍କୁ ଫିମେଲ୍ମାନଙ୍କ କମ୍ପାରିଜନରେ 2 ଗୁଣା ରିସ୍କ ଥାଏ ଆଉ ଛୁଆମାନଙ୍କରେ କିଡନୀ କ୍ୟାନ୍ସରର ରିସ୍କ ବହୁତ କମ୍ ଥାଏ। ଏଗୁଡ଼ା ଯେତେ ଆପଣଙ୍କର ବୟସ ବଢ଼ିବ, କିଡନୀ କ୍ୟାନ୍ସରର ରିସ୍କ ସେତେ ବଢ଼ି ବଢ଼ି ଚାଲିବ। ଆପଣମାନଙ୍କର ପରିସ୍ରାରେ ଯଦି ବ୍ଲଡ୍ ଆସୁଛି କିମ୍ବା ୱେଟ୍ ଲସ୍ ହେଲାଣି, ପିଠିରେ ପେଟରେ କଷ୍ଟ ହେଉଛି କଣ୍ଟିନ୍ୟୁଅସଲି ଯେଉଁଟାକି ଠିକ୍ ହେଉନି, ଗୋଟେ ଲମ୍ପ ଭଳିଆ କ'ଣ ଫିଲ୍ ହେଉଛି ପେଟରେ କିମ୍ବା ପିଠିରେ, ମଝିରେ ମଝିରେ ଲୋ ଗ୍ରେଡ୍ ଫିଭର ଆସିଯାଉଛି, ହିମୋଗ୍ଲୋବିନ୍ କମ୍ ଆସୁଛି ବ୍ଲଡ୍ ଟେଷ୍ଟରେ, ତାହେଲେ ଏଗୁଡ଼ାକୁ ଇଗ୍ନୋର କରନ୍ତୁନି, କାହିଁକିନା ଏଗୁଡ଼ା କିଡନୀ କ୍ୟାନ୍ସରର ବି ସିମ୍ପଟମ୍ସ ହେଇପାରେ। କିଡନୀ କ୍ୟାନ୍ସରର ସର୍ଭାଇଭାଲ ବି ତାର ଷ୍ଟେଜ୍ ଉପରେ ଡିପେଣ୍ଡ କରେ। ଯଦି ଲୋକାଲାଇଜ୍ଡ ଥାଏ, ମାନେ ସେଟା ବଡିରେ ସ୍ପ୍ରେଡ୍ ହେଇନଥାଏ, ଅଧା କିଡନୀ ବଞ୍ଚେଇ ହେଇଯାଏ, କେବଳ ଟ୍ୟୁମରଟା କାଢ଼ି ହେଇଯାଏ, ତାହେଲେ ଏଇଟା ସର୍ଭାଇଭାଲ 90%ରୁ ବି ଅଧିକା ଥାଏ। ସେଥିପାଇଁ କିଡନୀ କ୍ୟାନ୍ସରଟା ଅର୍ଲି ଷ୍ଟେଜ୍ରେ ଧରିବା ହେଲା ସବୁଠୁ ଇମ୍ପର୍ଟାଣ୍ଟ ଜିନିଷ। ଯେତେ ଯେତେ କିଡନୀ କ୍ୟାନ୍ସରର ଷ୍ଟେଜ୍ ବଢ଼ି ବଢ଼ି ଯାଏ, ଷ୍ଟେଜ୍ 4 କିଡନୀ କ୍ୟାନ୍ସର, ସେଇମାନଙ୍କରେ ସର୍ଭାଇଭାଲ ଟିକେ ଖରାପ ହେଇଯାଏ। ସେଥିପାଇଁ କିଡନୀ କ୍ୟାନ୍ସରକୁ ଅର୍ଲି ଡିଟେକ୍ସନ୍ ସବୁଠୁ ଇମ୍ପର୍ଟାଣ୍ଟ। କିଡନୀ କ୍ୟାନ୍ସରର ଅନ୍ୟ ରିସ୍କ ଫ୍ୟାକ୍ଟର କ'ଣ? ଯଦି ଆପଣ ସ୍ମୋକିଂ କରୁଛନ୍ତି, ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ରିସ୍କ ଫ୍ୟାକ୍ଟର। ନନ୍ ସ୍ମୋକର୍ସଙ୍କ କମ୍ପାରିଜନରେ ସ୍ମୋକର୍ସ ମାନଙ୍କର 5ରୁ 10 ଗୁଣା ଅଧିକା ରିସ୍କ ଥାଏ କିଡନୀ କ୍ୟାନ୍ସର ଡେଭଲପ୍ କରିବାକୁ। ଯେଉଁମାନଙ୍କର ବହୁତ ଦିନ ହେଲାଣି ବ୍ଲଡ୍ ପ୍ରେସର ର ଅସୁବିଧା ଅଛି, ଯେଉଁମାନଙ୍କୁ ଓବେସିଟି ଅଛି, ମେଦବହୁଳତା ଅଛି, ସେଇମାନଙ୍କର ବି କିଡନୀ କ୍ୟାନ୍ସର ହେବାର ରିସ୍କ ନର୍ମାଲ ଇଣ୍ଡିଭିଜୁଆଲ ମାନଙ୍କଠୁ ଅଧିକା। ଯଦି ଆପଣଙ୍କୁ କ୍ରନିକ୍ କିଡନୀ ଡିଜିଜ୍ ଅଛି, ମାନେ ଆପଣଙ୍କର କ୍ରିଆଟିନିନ୍ ବଢ଼ିକି ଅଛି କିଛି କାରଣରୁ ଆଉ ଆପଣ ବହୁତ ଦିନ ହେଲାଣି କ୍ରନିକ୍ କିଡନୀ ଡିଜିଜ୍ ପାଇଁ ଟ୍ରିଟମେଣ୍ଟ ନେଉଛନ୍ତି କିମ୍ବା ଡାୟାଲିସିସ୍ରେ ଅଛନ୍ତି, ତାହେଲେ ବି କିଡନୀ କ୍ୟାନ୍ସର ହେବାର ରିସ୍କ ନର୍ମାଲ ଲୋକଙ୍କଠୁ ଅଧିକା। କିଛି ଗୋଟେ କିଡନୀ କ୍ୟାନ୍ସର ଥାଏ, ଯେଉଁଟାକୁ ଆମେ ଜେନେଟିକ୍ କିଡନୀ କ୍ୟାନ୍ସର କିମ୍ବା ଫ୍ୟାମିଲିଆଲ କିଡନୀ କ୍ୟାନ୍ସର କହୁ। ଜେନେଟିକ୍ କିଡନୀ କ୍ୟାନ୍ସର କ'ଣ? କେତେ ଗୋଟେ ସିଣ୍ଡ୍ରୋମ୍ ଅଛି, ଯେଉଁଥିରୁ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଭନ୍ ହିପେଲ୍ ଲିଣ୍ଡାଉ ଡିଜିଜ୍। ଯେଉଁମାନଙ୍କୁ ଏଇ ସିଣ୍ଡ୍ରୋମ୍ ଗୁଡ଼ା ଥାଏ, ସେଇମାନଙ୍କର କିଡନୀ କ୍ୟାନ୍ସର ହେବାର ରିସ୍କ ନର୍ମାଲ ଇଣ୍ଡିଭିଜୁଆଲଠୁ 5ରୁ 10 ଗୁଣା ଅଧିକା। ସେମାନଙ୍କୁ ମଲ୍ଟିପଲ୍ ଥର କିଡନୀ କ୍ୟାନ୍ସର ହୋଇପାରେ। ମାନେ ଥରେ କିଡନୀ କ୍ୟାନ୍ସର ହେଲା, ଟ୍ରିଟମେଣ୍ଟ ନେଇଗଲେ, ଆଗକୁ ଗଲେ ପୁଣି ଥରେ କିଡନୀ କ୍ୟାନ୍ସର ହେଇପାରେ, ସେମ୍ କିଡନୀରେ କିମ୍ବା ଅପୋଜିଟ୍ ସାଇଡ଼୍ର କିଡନୀରେ। ଗୋଟେ କିଡନୀରେ ଗୋଟେରୁ ଅଧିକା ଟ୍ୟୁମର ବି ଏଇ ଲୋକମାନଙ୍କୁ ହେବାର ଚାନ୍ସ ଅଧିକା। ଭନ୍ ହିପେଲ୍ ଲିଣ୍ଡାଉ ଡିଜିଜ୍ ଛଡ଼ା ଅନ୍ୟ ଜେନେଟିକ୍ ସିଣ୍ଡ୍ରୋମ୍ ଅଛି, ଯେମିତିକି ଟ୍ୟୁବରସ୍ ସ୍କ୍ଲେରୋସିସ୍, ଯେଉଁଥିରେ କି କିଡନୀ କ୍ୟାନ୍ସର ହେବାର ରିସ୍କ ଅଧିକା ଥାଏ। ଗୋଟେ କମନ୍ ଲୋକ ପାଇଁ ଏଇ ଇନଫର୍ମେସନଟା କେମିତି ଇମ୍ପର୍ଟାଣ୍ଟ ହେଇପାରେ? ଆପଣଙ୍କୁ ଭାବିବାକୁ ହେବ ଯେ ଯଦି ଆପଣଙ୍କର ଫ୍ୟାମିଲିରେ ବାପାଙ୍କ ସାଇଡ଼୍ରେ କିମ୍ବା ମାଆଙ୍କ ସାଇଡ଼୍ରେ ଫ୍ୟାମିଲିରେ କ୍ୟାନ୍ସରର ଇନ୍ସିଡେନ୍ସ ଅଧିକା ଅଛି, ସେଟା ୟୁଟ୍ରସ୍ର କ୍ୟାନ୍ସର ହଉ, ବ୍ରେଷ୍ଟର କ୍ୟାନ୍ସର ହଉ, ଫୁଡ୍ ପାଇପ୍ର କ୍ୟାନ୍ସର ହଉ, ଅନ୍ତନାଡ଼ୀର କ୍ୟାନ୍ସର ହଉ, ତାହେଲେ ଆପଣଙ୍କୁ ବି କ୍ୟାନ୍ସର ହେବାର ରିସ୍କ ଅଧିକା ଥାଏ ଆଉ କିଡନୀ କ୍ୟାନ୍ସରର ରିସ୍କ ବି ଏଇ ସିଚୁଏସନରେ ନର୍ମାଲରୁ ଅଧିକା ବଢ଼ିକି ଥାଏ। ବୟସ୍କ ଲୋକମାନଙ୍କରେ ଯେଉଁ କିଡନୀ କ୍ୟାନ୍ସରଟା ହୁଏ, ସେଟାକୁ ରିନାଲ ସେଲ୍ କାର୍ସିନୋମା କୁହାଯାଏ। ୟାର ସବୁଠୁ କମନ୍ ଟାଇପ୍ ହେଲା କ୍ଲିୟର ସେଲ୍ କାର୍ସିନୋମା। ଆଉ ଛୁଆମାନଙ୍କରେ ଯେଉଁ କିଡନୀ କ୍ୟାନ୍ସରଟା ସବୁଠୁ କମନଲି ହୁଏ, ଏଟାକୁ ୱିଲ୍ମସ୍ ଟ୍ୟୁମର କୁହାଯାଏ। ଏଇ ଦୁଇଟା ଯାକର ଅର୍ଲି ଡାଇଗ୍ନୋସିସ୍ରେ ହିଁ ୟାର ଆଉଟକମ୍ ଭଲ ହୁଏ। ସେଇଥିପାଇଁ ଯଦି ଆପଣମାନେ କିମ୍ବା ଆପଣ ଜାଣିଥିବା କାହାକୁ କିଡନୀ କ୍ୟାନ୍ସରର କିଛି ବି ସିମ୍ପଟମ୍ସ ଅଛି, ଆପଣ ନିଜର ୟୁରୋ ଅଙ୍କୋଲୋଜିଷ୍ଟକୁ ଯାଇକି ନିଶ୍ଚୟ ଦେଖା କରିବେ। ନମସ୍କାର।